ସମସ୍ତେ ଭାବୁଥିବେ ୟାକୁ କିଛି ରୋଷେଇ ଆସେନି, ବାସ୍ ଖାଲି ଗୋଟେ ଆସେ, ସେଟା ହେଉଛି ଚିକେନ୍। ଚିକେନ୍ ଛଡ଼ା ଆଉ କିଛି ନାହିଁ, ସବୁବେଳେ ତ ଖାଲି ଚିକେନ୍ର ରେସିପି ଆଉ କିଛି ନାହିଁ। ପାଇଛି ତ ଗୋଟେ ଫୋନ୍ ଆଉ ପାଇଛି ତ ଗୋଟେ ତରକାରୀ ଚିକେନ୍, ଆଉ ବାସ୍ ସେ ଚିକେନ୍ର ହିଁ ରେସିପି ସବୁବେଳେ। ନା, ସେମିତି କହିବେନି, ମୋତେ ସବୁ ଆସେ। ଆଉ ଯେଉଁଟା ବି ନ ଆସେ ସେଟା ମୁଁ ୟୁଟ୍ୟୁବରୁ ଭିଡ଼ିଓ ଦେଖିକି ଶିଖିଯାଏ। ମୋତେ ଶିଖିବାର ବି ବହୁତ ଇଣ୍ଟରେଷ୍ଟ ଯେ, ବାସ୍ ଖାଲି ବନେଇବା ପାଇଁ ଟାଇମ୍ ହୁଏନି, ସେଇଥିପାଇଁ। ନହେଲେ ମୋତେ ସବୁ ବନେଇ ଆସେ। ତ ମୁଁ ଏବେ ବନାଉଛି ମାଛ ବେସର। ଆଗ ମାଛକୁ ମୁଁ ଧୋଇଦେଲି, ତାପରେ ମସଲା ରେଡ଼ି କରିଥିଲି। ମାଛ ଛାଣିଥିବା ଯେଉଁ ତେଲଟା ବଳିଥିଲା ସେଇ ତେଲରେ ହିଁ ମସଲା କଷିଥିଲି। କ'ଣ ପାଇଁ ଫିଙ୍ଗି ଦେବି ଯେ, ତେଲ ବି କେତେ ଟଙ୍କା ରେଟ୍ ହେଲାଣି ନା। ତାପରେ ମସଲା ମୋର ଭାଜି ହେଇଗଲା ବେଳେ ମେଞ୍ଚେ ପାଣି ଢାଳିଦେଲି। ମସଲାକୁ ବି ତ ଟିକେ ଭଲକି ଫୁଟିବାର ଅଛି ନା। ତାପରେ ସେଇ ପାଣିରେ ଫିର୍ ମାଛ ଗୁଡ଼ାକୁ ଗୋଟେ ଗୋଟେ କରି ପହଁରିବା ପାଇଁ ଛାଡ଼ିଦେଲି। ସେମାନେ ଭଲକି ପହଁରିଲେ ସିନା, ପାଣି ପିଇଲେ ସିନା ମାଛ ଗୁଡ଼ା ନରମ ହେବ, ତାପରେ ଆମ ପେଟକୁ ବି ଯାଇକି ଆରାମରେ ହଜମ ହେଇଯିବ। ତ ମୋର ରୋଷେଇ କମ୍ପ୍ଲିଟ୍ ହେଇଗଲା। ଏବେ ଚାଲିଲୁ ଖାଇବା ପାଇଁ। ତ ଆପଣମାନେ ବି ଆସନ୍ତୁ ମିଶିକି ଖାଇବା।